ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଆଜି ଆସିକି ପହଞ୍ଚି ଯାଇଥିଲି ମୋ ବଡ଼ ଭଉଣୀ ଘର ଘରେ, କାରଣ ତା ଝିଅ ପାଇଁ ଆଜି ପିଠା ନେଇକି ଆସିଥିଲେ ତା ଶାଶୁଘର ଲୋକମାନେ, କାରଣ ଗୋଟେ ନୂଆ ଅତିଥିଟେ ଆସିବ ନା, ତ ସେଇଥିପାଇଁ। ମୋ ଭାଉଜ ଏଇଠି ଚାହା ଦେବାରେ ଲାଗିଛନ୍ତି ଆଉ ସାନ ଭାଉଜ ଜଳଖିଆ ଦେବାରେ। ତ ଏଇପଟେ ମୋ ଦଦା ଆଉ ମୋ ଭାଇମାନେ ମିଶିକି ସମସ୍ତେ ରୋଷେଇବାସରେ ଲାଗିଛୁ। ଏଇପଟେ ଦେଖନ୍ତୁ, ମୋ ଦିଦି ଆଉ ମୋ ପିଉସୀ ନାନୀ ଲାଗି ଯାଇଥିଲେ ଚିଙ୍ଗୁଡ଼ିର ନିଶ କାଢ଼ିବାରେ। ଏଇପଟେ ଆମର ଚାଲିଥିଲା କଟାକଟି ଆଉ ଏଇପଟେ ଚାଲିଥିଲା ଘଣ୍ଟା ଘଣ୍ଟି। ମୋ ଭାଇମାନେ ସବୁ ଘଣ୍ଟା ଘଣ୍ଟି କରିଥିଲେ। ତ ଏଇ କଟାକଟି ଆଉ ଘଣ୍ଟା ଘଣ୍ଟି ଭିତରେ ମୋତେ ଟିକେ ଲାଗିଯାଇଥିଲା ଭୋକ। ମୁଁ ଖାଇଦେଲି ଭାତ ଅଳପ। ତ ମୁଁ ଭାତ ଖାଇସାରି ଚାଲି ଯାଇଥିଲି ଟିକେ ମୋ ଭାଉଜଙ୍କୁ ସାହାଯ୍ୟ କରି। ତ ସାହାଯ୍ୟ କରୁ କରୁ ଏପଟେ ଆସିକି ପହଞ୍ଚିଗଲେ କୁଣିଆ। ଯେହେତୁ ରୋଷେଇ ଅଧାରୁ କୁଣିଆମାନେ ଆସିକି ପହଞ୍ଚି ଯାଇଥିଲେ, ରୋଷେଇଟା ଟିକେ ସ୍ପିଡ଼ରେ ହେଉଥିଲା, ତ ସେଇଥିପାଇଁ ମୋ ଭାଉଜ ଛଣାଛଣିରେ ଏପଟେ ଲାଗିଥିଲେ। ଏତେ ଆୟୋଜନ ଯାହା ପାଇଁ, ସିଏ ହେଉଛି ମୋ ଭଉଣୀର ଝିଅ। ସିଏ ହେଉଛି ଆମ ଗେଲି କ୍ୟୁଟି ଏଇ ଝିଅଟି ହେଉଛି ତା ମମି। ତ ସବୁ କାମ ପଛରେ ପକାଇ ମୁଁ ବସି ପଡ଼ିଲି ଖାଇବା ପାଇଁ। ତ ଆଗ ଖାଇକିନା ମୁଁ ହେକୁଡ଼ି ମାରିଲି, ମୋ ଭାଇମାନଙ୍କୁ ଟିକେ କମେଣ୍ଟ କଲି। ମୋ ଭାଇମାନେ ଟିକେ ଭିଡ଼ିଓରେ ହଲେଇ ଦେଲେ ହାତ, ମୁଁ ରହିଲି ସାଙ୍ଗମାନେ।